ହାଏ, ଆଜି ଗୋଟେ ନୂଆ ଟପିକ୍। ନୂଆ ଟପିକ୍ ନୁହେଁ, ଟପିକ୍ର ନାଁ ହେଉଛି ମଡ଼ର୍ଣ୍ଣ ମା ଆଉ ଘର ସଜାସଜି ବା ଘର ସାଇଜ୍ କରିକି ରଖିବା। ମୋର ବହୁତ ସଉକ ଥାଏ ଯେ ସବୁ ଜିନିଷ ସାଇଜ୍ ସୁଇଜ୍ କରିକି ରଖିବି, ତ ଠିକ୍ ସମୟରେ ମୋତେ ସେଇଟା ମିଳିଯିବ, ଭଲ ଜାଗାରେ ରଖିବି। ତ ମୋ ପୁଅ ହେଉଛି ଚକୋଲେଟ୍ର ଯେଉଁ ନ୍ୟୁଟେଲା, ସେଇଟା ବହୁତ ଖାଇଦିଏ। ମାନେ ଗୋଟେ ଦିନରେ, 2-3 ଦିନ ଭିତରେ ସେ ଡବା ପୁରା ଖାଲି ହେଇଯାଏ। ତା ଚାହିଁବ ଯେତେ ବଡ଼ ଆସୁ। ତ ମୁଁ କ'ଣ କଲି? ମୁଁ କହିଲି, ମାନେ ଯେତେ ତାକୁ ଲୁଚେଇକି ରଖିବି ଆଉ ମୁଁ ଯେତେବେଳେ ଘରେ ଥିବି, ତାକୁ କାଢ଼ିକି ଦେବି, ସୋ that ସେ ବେଶୀ ଖାଇବନି, ଅଳ୍ପ ଖାଇବ, ଦେହ ଖରାପ ହେବନି। ତ ମୁଁ କ'ଣ କଲି ନା, ଗୋଟେ ନୂଆଟେ ନେଇକି ଆସିଲି। ଆସିକି ତାକୁ ବଢ଼ିଆ ସେ ସାଇଜ୍ କରିକି ଲୁଚେଇକି ରଖିଦେଲି ଯେ ଯେତେବେଳେ ଦରକାର ପଡ଼ିବ, ସେତେବେଳେ ମୁଁ କାଢ଼ିବି, ତ ସେ ଜାଣିପାରିବନି। ଏମିତି ଥରେ ସ୍କୁଲ ଯିବା ପାଇଁ କିଛି ଦରକାର ନ, ମାନେ କିଛି କରିପାରିନଥିଲି। ତ ଭାବିଲି ବ୍ରେଡ଼ରେ ନ୍ୟୁଟେଲା ଲଗେଇକି ଦେଇଦେବି, ସେ ଖାଇବାକୁ ବି ଭଲ ପାଏ, ତ ଖାଇ ବି ଦେବ। ମୁଁ କହିବି, ବିଶ୍ୱାସ କରନ୍ତୁ, ମୁଁ ପୂର୍ବଦିନ ରାତିରୁ ଖୋଜିକି ରଖିଦେବି ନା ଯେ ନହେଲେ ସେ ଜାଗାଟା ମୋର ଦେଖିଦେବ। ତ ମୁଁ ପୂର୍ବଦିନ, ମାନେ ସନ୍ଧ୍ୟା 8ଟାରୁ, ରାତି 8ଟାରୁ ଖୋଜିଲି। ତାର 2 ଦିନ ବିତିଗଲା, ମୁଁ ପାଇଲିନି ଯେ ମୁଁ କେଉଁଠି ଲୁଚେଇକି ନ୍ୟୁଟେଲାଟା ରଖିଛି। ମୁଁ ପୁରା କହିଛି, ମୁଁ ବଢ଼ିଆ ଜାଗାରେ ରଖିଛି, ବଢ଼ିଆ ଜାଗାରେ ରଖିଛି, ମିଳିଯିବ। କିନ୍ତୁ ଏତେ ସୁନ୍ଦର ଜାଗାରେ ରଖିଛି ଯେ ସେ ଆଜି ଯାଏଁ ବି ମିଳିଲାନି। ତାପରେ ପୁଣି ଆଉ ଥରେ ଗଲି, ଆଉ ଗୋଟେ କିଣିକି ଆଣିକି ରଖିଲି। ଆଣିକି ଏଥର ଟିକେ ମାନେ ସମସ୍ତେ ଦେଖି ଜାଣିଲା ଭଳିଆ ଜାଗାରେ ରଖିଛି, ଯେମିତି ମିଳିବ ବୋଲି। ଏଇଟା ତ ଏକ ନମ୍ବର। ଆଉ ଦୁଇ ନମ୍ବର, ଏବେ ତ ଏକ୍ଜାମ୍ ଚାଲିଛି, ମୋ ପୁଅର ବି ଏକ୍ଜାମ୍ ଚାଲିଛି। ତ ତାଙ୍କ ସ୍କୁଲରେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ କହିଥିଲେ, ଡାଉନଲୋଡ଼୍ କରିକି ପ୍ରିଣ୍ଟ କାର୍ଡ଼ ଦେଇଥିଲୁ। ଆଉ ହଜବେଣ୍ଡ ଦୁଇଟା ପ୍ରିଣ୍ଟ କାର୍ଡ଼ ଦେଇଥିଲେ। ଛୋଟ ଛୁଆ ନା, ତ ଗୋଟେ ଖରାପ ହେଇଯିବ ଯଦି I card, ପୁଣି ଆଉ ଗୋଟେ ଆଡ଼ମିଟ୍ କାର୍ଡ଼ ନେଇଯିବ ବୋଲି ମୋତେ ହଜବେଣ୍ଡ ଦେଲେ ରଖିବା ପାଇଁ। ମୁଁ ବଢ଼ିଆ ଜାଗାରେ ରଖିଦେଲି। ମାନେ ମୁଁ ଭାବିଲି, ଏମିତି ସୁନ୍ଦର ଜାଗାରେ ରଖିବି ଯେ ଯେମିତି ମନେ ପଡ଼ିବ। ବଢ଼ିଆ ଜାଗାରେ ରଖିଦେଲି। ଯେଉଁଦିନ ଏକ୍ଜାମ୍, ମାନେ ପରଦିନଠୁ ତାର ଷ୍ଟାର୍ଟ ହେଇଛି, ତା ପୂର୍ବ ଦିନ ଭାବିଲି ଯେ ଦିନବେଳେ ଭାବିଲି ଯାଉଛି, ସଣ୍ଡେ ଦିନ ଭାବିଲି ଯାଉଛି କାଢ଼ିକି ରଖିଦେବି ସଦାଟା, ଆଉ ରାତିରେ ମଣ୍ଡେ ଏକ୍ଜାମ୍, କାହିଁକି ରାତିରେ ଆଉ ବ୍ୟସ୍ତ ହେବି? ବିଶ୍ୱାସ କରନ୍ତୁ, ସଣ୍ଡେ ଖୋଜା ଚାଲିଲା। ମାନେ ଏମିତି କିଛି ଆଉ ଘରେ ଜାଗା ନାହିଁ ଯେଉଁଟା ମୁଁ ଖୋଜିନି। ମୁଁ I card, admit card ପାଇଲିନି। କେଉଁଠି ଖୋଜିଲି? ମୋତେ ହଜବେଣ୍ଡ ପଚାରିଲେ, ହଉ, ମାନେ ଆଉ କ'ଣ କହିବେ କି? କିଛି ତ କହିପାରିବେନି। ସେଇ କହିଲେ, ଠିକ୍ ଅଛି। ଗୋଟେ ଭଲ ଜିନିଷ ହେଲା ଯେ ସମୟ ଥାଉ ଥାଉ ମନେ ପଡ଼ିଲା ଯେ ଆଉ ଗୋଟେ ଯାଇକି ଆମେ ପ୍ରିଣ୍ଟ କାଢ଼ିପାରିବା। ବିଶ୍ୱାସ କରନ୍ତୁ, ମୁଁ ମୋ ପୁଅକୁ ସବୁ ଜିନିଷ ଲୁଚେଇକି ରଖେ, କିନ୍ତୁ ମୋତେ ସେ ଜିନିଷ ତାପରେ ମିଳେନି, କାରଣ ମୁଁ ବହୁତ ବଢ଼ିଆ ଜାଗାରେ, ଆଉ ଯେତେବେଳକୁ ମିଳିବ ତ ଏକ୍ଜାମ୍ ସରିଯାଇଥିବ। ତ ମୋ ସହିତ ଏମିତି ହୁଏ, ଆପଣଙ୍କ ସହିତ ଏମିତି ହୁଏ କି ନାହିଁ କହିବେ। ମାନେ ଲୁଚେଇକି ତ ରଖିଥିବୁ ବଢ଼ିଆ ଜାଗାରେ, କିନ୍ତୁ କେଉଁ ଜାଗାରେ ରଖିଛୁ, ସେ ଜାଗାଟା ଭୁଲି ଯାଇଥିବେ।